ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ତ ଗୁରୁବାର। ମୁଁ ଚାଲନ୍ତୁ, ଆଜି ବାଇଗଣ ମସଲା ଦିଆ ବାଇଗଣ ଭାଜିବା। ଆଉ ମୁଁ ବାଇଗଣକୁ ଏଠି ଭଲ ଭାବରେ ଧୋଇ ଆଣି କାଟିଦେଲି। କଳା ବାଇଗଣ ଭାଜିଲେ ବହୁତ ଟେଷ୍ଟ ଲାଗେ ଧଳା ବାଇଗଣଠୁ। ଏଠି ବାଇଗଣକୁ ଭଲ ଭାବରେ ମୁଁ କାଟିକି ତାକୁ କଟ୍ କରିଦେଲି। ତାପରେ ମୁଁ ଦେଖନ୍ତୁ, ମୁଁ କେମିତି କଟ୍ କରିଛି। ଏଇଭଳିଆ କଟ୍ କରିଦେଲେ ତା ଭିତରେ ମସଲା ପଶିବ, ଭଲ ଲାଗିବ, ପଶିବାକୁ ଭଲ ହେବ। ତାପରେ ମୁଁ ଏଠି ସବୁ ବାଇଗଣ ଗୁଡ଼ାକୁ କାଟିକି ରଖିଦେଲି। ତାପରେ ସେଥିରେ ମୁଁ ମସଲା କରିବା ପାଇଁ 2ଟା ରସୁଣ ନେଇଛି। ତାକୁ ଭଲ ଭାବରେ ଛଡ଼େଇକି ଏଇଠି ମୁଁ କୁଟିଦେଲି। ତାପରେ ମୁଁ କୁଟି ସାରିଲା ପରେ ସେଥିରେ ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ, ଲୁଣ ଭଲ ଭାବରେ ଦେଇକି, ଅଳ୍ପ ଟିକେ ପାଣି ଦେଇକି ତାକୁ ମୁଁ ଭଲକି ମିକ୍ସ କରିଦେଲି। ମିକ୍ସ କରି କରି ଦେଇକି ସେ ବାଇଗଣକୁ ଯେଉଁ କଟ୍ କରି ରଖିଥିଲି, ସେଥିରେ ମୁଁ ଭଲ ଭାବରେ ଭର୍ତ୍ତି କରିଦେଲି ତା ଭିତରକୁ। ମନେ ରଖି ତା ଭିତରକୁ ଭଲ ଭାବରେ ଯେମିତି ପଶିବ, ଚିରି ଚିରି କରି ଏମିତି ପଶିଲେ ଏମିତିରେ ଭଲ ଟେଷ୍ଟ ହେବ। ବାଇଗଣଟିକୁ ଆମେ ଭଲ ଭାବରେ ଏମିତି ଏଇ ମସଲାକୁ ସବୁ ଭର୍ତ୍ତି କରିଦେଲେ, ଗୋଟେ ଗୋଟେ କରିକି ଭର୍ତ୍ତି କରିଦେଇ ସାରିଲା ପରେ ମୁଁ ଗ୍ୟାସ୍ରେ ଗୋଟେ କଢ଼ା ବସେଇଲି। କଢ଼ା ବସେଇକିନି ଏଥିରେ ମୁଁ ସୋରିଷ ତେଲ ଦେଲି। ରିଫାଇନ୍ ତେଲ ନେଇ ନାହିଁ, ମୁଁ ସୋରିଷ ତେଲ ଦେଲି। ସୋରିଷ ତେଲ ଦେଲେ ବାଇଗଣ ଭାଜିଲେ ଭଲ ଟେଷ୍ଟ ଲାଗିବ। ତାପରେ ମୁଁ ଏଠି ବାଇଗଣକୁ ଗୋଟେ ଗୋଟେ କରିକି ଛାଡ଼ିଦେଲି। ବାଇଗଣକୁ ଏଠି ଆମେ ଧୀମା ଆଞ୍ଚରେ ଭାଜିବା। ଯେଉଁ ଗ୍ୟାସ୍କୁ ଆମେ ହାଇ ଫ୍ଲେଭର୍ କରିବା ନାହିଁ। ଧୀମା ଆଞ୍ଚରେ ଭାଜିଲେ ବାଇଗଣ ଗୁଡ଼ିକୁ ଭଲ ଭାଜି ହେବ, ତା ଭିତରକୁ ମସଲା ତେଲ ଭଲ ପଶିବ। ଆମେ ଏଠି ଧୀମା ଆଞ୍ଚରେ ଭାଜି, ଦେଖନ୍ତୁ, ମୋର ବାଇଗଣ ଭଜା କେଡ଼େ ସୁନ୍ଦର ଲାଲ ହେଇଗଲା। ତାପରେ ଚାଲନ୍ତୁ, ଆମେ ଖାଇକି ଟେଷ୍ଟ କରିବା ମୋର ବାଇଗଣ ଭଜାଟି କେମିତି ହେଇଛି। ମୋର ରେସିପିଟି ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।